ବହୁତ ଗର୍ବିତ, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ସିଏ ମୋର ମାନେ ମୋର ମୂଲ କରିବାର ମୂଲ୍ୟ ଆଜି ରଖିପାରିଛି। ବହୁତ ମୂଲ ଦୁଃଖ କରିକି ମୁଁ ତାଙ୍କୁ ପଢ଼େଇଥିନି, ତେଣୁ ସିଏ ମୋର ମୂଲ୍ୟର ମୂଲ୍ୟ ରଖିଛି। ତାକୁ ମୁଁ କହିଦେଇଥିନି ଯେତେବେଳେ ଏୟାରଫୋର୍ସରେ ଭର୍ତ୍ତି ହେଲା, କହିଦେଇଥିନି ଯେ ମୋର ଏୟାରଫୋର୍ସରେ ତ ଭର୍ତ୍ତି ହେଲୁ, କିଛି ନାହିଁ, ଚଳିବା ଚଳିଛୁ, କିନ୍ତୁ ମୋର ମୂଲ୍ୟର ମୂଲ୍ୟଟା କେଉଁଦିନ ରଖିବୁ? କହିଲା ବେଳେ ହଉ ମୁଁ ଚେଷ୍ଟା କରୁଛି ରଖିବି, ତୋର ବାକ୍ୟ ମୁଁ ରଖିବି ରଖିବି କହିଦେଲା, ଆଜି ରଖିଲା। କିନ୍ତୁ ବହୁତ ସଂଘର୍ଷ, ବହୁତ ଦୁଃଖ କଷ୍ଟ କରିକିରି ମୂଲ ପାଣି କରିକିରି ମୁଁ କରିଛେ। ଦେଖନ୍ତୁ ବାପାଙ୍କର ତାଙ୍କର ମସ୍ତିଷ୍କ ଠିକ ନାହିଁ, ତେଣୁ ବାପା ମା ମୁଁ ସବୁ ହେଇକି ତାଙ୍କୁ ଦୁଇ ପୁଅକୁ ଚଳେଇଛେ। ଏଇଭଳିଆ ଅବସ୍ଥାରେ ମୁଁ ସେମାନଙ୍କୁ ପାଠ ପଢ଼େଇ, ମାଷ୍ଟରମାନଙ୍କୁ ବି ସିଏ ମାନେ ପାଠରେ ଧରିଦିଏ। ସେ ମାଷ୍ଟର ଯେତେ ମାଷ୍ଟର, ଟିଉସନ୍ ମାଷ୍ଟର ହଉ, ସ୍କୁଲ ମାଷ୍ଟର ହଉ, ସେ ପାଠକୁ ଧରିଦିଏ, ସାଙ୍ଗେ ସାଙ୍ଗେ ଧରିଦେବ। ଏମିତି ମାନେ ସିଏ ଗୋଟେ ପାଠ ପଢ଼ିବାର ତା'ର ଝୁଙ୍କ ଥିଲା, ମାଷ୍ଟରମାନଙ୍କୁ ବି ଧରିଦିଏ। ଗୋଟେ ମାଷ୍ଟରକୁ ଗଣିତରେ ଧରିଦେଇଥିଲା ଯେ ସିଏ ଯେତେ ପିଟେ ସିଏ ଆଉ କିଛି କୁହେ ନାହିଁ, ଏମିତି କୁହେ ନାହିଁ। ସିଏ କହିଲା ଇଏ ପିଲାଟା ଲେଖୁ ବି ନାହିଁ ଆଉ କିଛି କହୁ ବି ନାହିଁ, ପିଟି ନାହିଁ, ଏମିତି ହେଇଥିଲା। ସେ ଅଫିସ୍କି ପଳେଇକି ପୁଣି ତାକୁ ଡକେଇଲା, କହିଲା ସୁଦେବ ପୋଷ୍ଟିକି ପଠାଅ, ଆସୁ। ଗଲା, ଗଲାବେଳେ କହିଲା କ'ଣ ପାଇଁ ଏମିତି କଲୁ? ମାନେ ବି କିଛି କହିଲୁ ନାହିଁ ଆଉ ପାଠ ଲେଖିଲୁ ନାହିଁ, କ'ଣ ପାଇଁ? କହିଲା ବେଳେ ଆଜ୍ଞା ସେଇଟା ଭୁଲ ଥିଲା, ଭୁଲ ଥିଲା, ତାହେଲେ କରିକି ଦେଖା, ସେଠି କରିକି ସାଙ୍ଗେ ସାଙ୍ଗେ ଦେଖେଇଦେଲା। ଏମିତି ସିଏ ଗୋଟେ ପିଲା ଥିଲା, ତେଣୁ ତା ଦକ୍ଷତାରେ ଏଇନା ବର୍ତ୍ତମାନ ମୁଁ ଯେତିକି ମାଟ୍ରିକ ପର୍ଯ୍ୟନ୍ତ ଦୁଃଖ କଷ୍ଟ କରିକି ନେନି, ତାପରେ ସିଏ ଦୁଇ କ୍ଲାସ୍ ପଢ଼ିଲା ଏଠି ପ୍ଲସ୍ ଟୁ, ପ୍ଲସ୍ ଥ୍ରୀକି ଆଉ ଯାଇତେ ନାହିଁ ଗଲା, କହିଲା ନାହିଁ ପ୍ଲସ୍ ଥ୍ରୀ ପଢ଼ିବି ନାହିଁ। ଏମିତି ହେଇକି ପଳେଇଲା, ସିଏ ବାହାରେ ଯାଇକି ପାଠ ପଢ଼ିଲା, ପାଠ ପଢ଼ି ନାହିଁ ତ ସିଏ କମ୍ପାନୀରେ ରହିଲା, କମ୍ପାନୀରେ ବର୍ଷେ ରହିକିରି ତାପରେ ଇଣ୍ଟରଭ୍ୟୁ ଦେଇଥିଲା ଏଠି, ଇଣ୍ଟରଭ୍ୟୁ ଦେଇକି ଏଇ ଏୟାରଫୋର୍ସରେ ଇଣ୍ଟରଭ୍ୟୁ ଦେଇକି ସିଏ ସେଠି ବି ଟପର୍ ରହିଲା ଆଉ ଜଏନ୍ କଲା। ହଁ, ପ୍ଲସ୍ ଥ୍ରୀ ପାସ୍ କରିଦେଲା ସେଠି, ସବୁ ସବୁ ଯେତେ ପାଠ ପଢ଼ ସିଏ ମାନେ ସେ ଭିତରେ ଥାଇକି ସିଏ ପରୀକ୍ଷା ଦେଇ ଦେଇ ପାସ୍ କରିଗଲା। ଏମିତି ହେଇ ହେଇ ସିଏ ଏଇନା ବି ସଂଘର୍ଷ କରିଛି, କରି ଚାଲିଛି, ଏଇନା ନିଜ ଇଏରେ ଚାଲି ଚାଲି କଲା ଆଉ। ମୁଁ ତାକୁ କହିଦେଇଥିନି କଥାଟା, ଆଜି ସିଏ ମୋତେ ଫୋନ୍ କରିକି କହିସାରିଲାନି, କହିଲା ମା ତୋ ବାକ୍ୟଟା ମୁଁ ରଖିନି ନା ନାହିଁ, ତୋର ଖୁସି ନା ନାହିଁ? ମୁଁ କହିଲି ହଁ ମୋର ବହୁତ ଖୁସି, ମୁଁ ଏତିକି ରଖିବା ପାଇଁ ଚାହିଁ ବସିଥିନି। ନା ଏଇ ଓଏସ୍ ପାଇଁ ଲକ୍ଷ୍ୟ ଥିଲା, ବହୁତ ଲକ୍ଷ୍ୟ ଥିଲା ତା'ର, ସେ ଆଗରୁ ବି ବହୁତ ଲକ୍ଷ୍ୟ ଥିଲା ତା'ର ଏଇ ଓଏସ୍ ପାଇଁ। ବହୁତ ଖୁସି, ହଁ ଅଞ୍ଚଳରେ ତ ଅଞ୍ଚଳର ପୁଅ ସିଏ ଅଞ୍ଚଳଟା ତ ଖୁସି ହେବ ନା, ଅଞ୍ଚଳରେ ଯେତିକି ପୁଅ ଅଛନ୍ତି ମୋର ସିଏ ଏକା ପୁଅ ନେଇ, ଯେତେ ଗାଁରେ ସାହିରେ ଯେତେ ପୁଅ ଅଛନ୍ତି ସମସ୍ତଙ୍କ ସମସ୍ତେ ନିଜର ସନ୍ତାନ, କେହି କାହାର ନୁହନ୍ତି, ସମସ୍ତେ ନିଜ ସନ୍ତାନ। ଏଇଟା କହିପାରିବନି ଏଇଟା ମୋ ପୁଅଟା ସେଇଟା ତା ପୁଅଟା, ଏଇଟା କହିବା ହିଁ ଭୁଲ। ସବୁ ପୁଅ ମା ମାନଙ୍କର ସବୁ ପୁଅଟା ସମାନ, ତେଣୁ ଆଉ ଗୋଟେ ପୁଅ ବି କିଏ ହେନେ ଆହୁରି ମୁଁ ଗର୍ବିତ। ମୋ ପୁଅ ହେଲା ବୋଲି ନେଇ, ପୁଅ ମୋର ହେଲା ସିଏ ସଂସାରଟାକୁ ସମସ୍ତଙ୍କୁ ସାନ୍ତ୍ୱନା ରଖିବ, ଶାନ୍ତିରେ ଭଲ ଭଲ ଜିନିଷ ଭଲ କାମ କରିବ, ଏଇଆ ଭଲ କାମ ନକନେ ଖରାପ କାମ କନେ କି ସେ ଖରାପ ଇଏଟା ଆସିବ ନା ତାର, ତା ପାଇଁ ହେ ଶଳା କହିବେ ଇଏ କହିବେ, ତେଣୁ ଭଲ କାମ କନେ ସେଇ ଲୋକଟା ଭଲ କାମ କରୁଥିଲା, ସେଇଟା ତାକୁ ଘଣ୍ଟେ ଦୁଇ ଘଣ୍ଟା ପୂର୍ବରୁ ତାକୁ କହିସାରିଛନ୍ତି। ମୁଁ ଦେଖ ଏଇଟା ହେଲା ହେଲା କିଛି ନାହିଁ, ଭଲ ହେଲା, କିନ୍ତୁ ଭଲ କାମ କର, ଭଲ କାମ କର, ମୋର ସଂଘର୍ଷ ଯେତିକି ଥିଲା ତୁ ଭଲ କାମ କରିକି ଦେଖା, ଏତିକି ଦେଖେଇଲୁ ଯେ ସରି ନାହିଁ।
तंको पड़ोसी हिसाब से ग्रामवासी हिसाब से आम बहुत गर्वित अनुभव कर सी एक्चुअली जो बहुत भल छात्र थे छोट बलू मानने मैट्रिक रे हूँ कि अगर कौन थे से जो टॉपर स्टूडेंट थे आज अंचलवासी गर्वित आम पंचायत कि ग्राम आज गर्वित पूरा छुआट बहुत शांत स्वभाव सी सब पाठ प्रति मन दे था मानने अगर कौन सी आम मान लक्ष्य करूनु केवल पाठ ही पाठ हाँ भाई माँ पाई आज सी सब कर मान भाई डेडिकेशन सी आज सब कर भाई बहुत स्ट्रगल कर मानने सिक्यूरीटी एजेन्सी काम कर पैसा जोगाड़ करवा ये सब कर भाईपाई आज सी सक्सेस।